ভাই ভাই এই ଭଲ ପିଲା କହ ନାଇଁ ମୋତେ ଭଲ ପିଲା କହ ନାଇଁ ଖରାପ ପିଲା ମୁଇଁ ତିରି ଭଲ ପିଲା ଏବେ ଭଲ ପିଲା ନାଇଁ କ'ଣ କରିବି କାଲି ଚିନ୍ତା କରେ ନାଇଁ ରାତିରେ ନିଦ ନାହିଁ ସକାଳୁ ଉଠିବାକୁ ଆଉ ଇଚ୍ଛା ନାହିଁ ସ୍ୱପ୍ନରେ ବଞ୍ଚୁଛେ ସ୍ୱପ୍ନରେ ଆସେ ସିଏ ଦେଖି ଖୁସି ହେଲି ମୁଇଁ ସ୍ୱପ୍ନରେ ଆଜି ତାକୁ ଦେଖିଲି ଖୁସି ହେଲି ମୁଇଁ ଭାଇ ଥିଲି ଭଲ ପିଲା ଏବେ ଭଲ ନାହିଁ ଭାଇ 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 ଥିଲି ଭଲ ପିଲା ଏବେ ଭଲ ନାହିଁ ସ୍ୱପ୍ନରେ ତାକୁ ଦେଖି ଖୁସି ହୁଏ ମୁଇଁ ଆସେ ନାହିଁ ସତରେ ସେ ଆସିବ ନାହିଁ ମନ ମାନୁ ନାହିଁ ମନ କହେ କାଲି ଆସିବ ସେ ଆସିଲା ନାହିଁ ଜଗିଥିଲି ତାକୁ ମୁଇଁ ଭାଇ ଗଞ୍ଜେଇ ନିଶାରେ ଗାଁରେ ବୁଲୁଛେ ଏବେ ମୁଇଁ ମୁଣ୍ଡ ବାଳ ବଢ଼ିବାରେ ଲାଗିଛି ଗଞ୍ଜେଇ ନିଶାରେ ଆଖି ଆରିଆ ହେଇଛି ମୁଣ୍ଡ ବାଳ ବଢ଼ିବାରେ ଲାଗିଛି ଗଞ୍ଜେଇ ନିଶାରେ ଆଖି ନାଲିଆ ହେଇଛି ଗୁଡ଼ ହଲୁ ନାଇଁ ମ୍ୟୁଜିକ୍ ବଜା ଭାଇ ନାଚିବି ମୁଇଁ ଚିନ୍ ନାଇଁ ନା କେବେ ଚିହ୍ନିବୁ ତୁଇ ବଡ଼ ଭାଇ କିଛି କାମ କରି ନିଜେ ତୁଇ ବଡ଼ ଭାଇ ଟିକେ ବଡ଼ ବଡ଼ କହ ତୁଇ ସାନ କଥା କହ ନାହିଁ ମୋ ସାଗରରେ ସାନ କଥା କହ ନାହିଁ ଗଞ୍ଜେଇ ନିଶା ଭାଇ ଆକାଶରେ ମନ ଉଡ଼େ ନା କେବେ ଦେଖିଛୁ ତୁଇ ଏରୋପ୍ଲେନ୍ ଦେଖିବାକୁ ମନ ଅଛି ଯଦି ମୋ ପାଖକୁ ଆଏ ବେ ଚିହ୍ନ ନାହିଁ ମୋତେ ଏବେ ତୁ ଚିହ୍ନି ନାହିଁ ଥିଲି ଭଲ ପିଲା ଆଉ ମୁଁ ଭଲ ନାହିଁ ଦୁଇ ଅଖିରିଆ ସୁଧୁ ସେ ସାଙ୍ଗ ଭାଇ ଦୁଇ ଅଖିରିଆ ସୁଧୁ ସେ ସାଙ୍ଗ ଭାଇ ଆଇ ମୁଁ ଜାଣେ ନାହିଁ କିଏ ବେ ଲଢ଼ିବୁ ଯଦି ସାମ୍ନାକୁ ଆଇ କୋଉ ଗାଁର ପିଲା ବେ ତୁଇ ଆଉ ସେ ଭଲ ପିଲା ମୁଁ ଏବେ ନାହିଁ ଗଞ୍ଜେଇ ନିଶାରେ ଗାନେ ବୁଲେ ଭାଇ କ'ଣ କରିବି ଭବିଷ୍ୟତ ଚିନ୍ତା ନାହିଁ ସିଗାରେଟ୍ ହାତରେ ମନ ଦୁଃଖକୁ ଜଳିବାକୁ ଚାହେଁ ମୁଇଁ ତୁ ଚିହ୍ନ ନାହିଁ ନା ଚିହ୍ନ ଭାଇ କେବେ ଆଇ ତୁଇ ମୋ ସାଥେ ବସ ଭାଇ।